120 ଘଣ୍ଟାର ଅପରେସନ ଶେଷରେ କମିଶନ ପୋଲିସ ହାତରେ ହାଇଦର ଲାଗିଛି। କେମିତି ଥିଲା ବ୍ଲୁ ପ୍ରିଣ୍ଟ, କିଭଳି ଖସିଗଲା, ଏଇ ଅଧିକ ଆଲୋଚନା କରିବା। ଆମ ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି, ଯେହେତୁ ସକ୍ସେସ ମିଳିଛି ଶୀଘ୍ର। ସାର୍, କିଭଳି ବ୍ଲୁ ପ୍ରିଣ୍ଟ ଆପଣ ମଧ୍ୟ ପ୍ରସ୍ତୁତ କଲେ କି ତା କତିରେ ପହଞ୍ଚିଲେ ଏତେ ଶୀଘ୍ର? ଯେତେବେଳେ ଗୋଟେ ବଡ଼ କ୍ରିମିନାଲଟେ ଫେରାର ହୋଇଥାଏ, ତାକୁ ଗିରଫ କରିବାକୁ ସବୁଠୁ ବଡ଼ ଜିନିଷ ହେବା ଦରକାର, କ୍ରିମିନାଲ ଠୁ ପୋଲିସ ସ୍ମାର୍ଟ ହେବା ଦରକାର। ଆମର 120 ଘଣ୍ଟାର ନିରବଚ୍ଛିନ୍ନ ଅପରେସନରେ ସବୁ ଦିଗକୁ ଆମେ ନଜର କରିଥିଲୁ, ବିଶେଷ କରି ତାର ଲିଙ୍କ କେଉଁଠି ଅଛି, ସେ କାହାକୁ ଯୋଗାଯୋଗ କରିପାରେ, ସେ କେଉଁଠି ଅତୀତରେ ତାର ଟ୍ରାକ୍ ହିଷ୍ଟ୍ରି, ଏସବୁକୁ ଭିତ୍ତି କରି ଆମେ ଆମର ପ୍ଲାନ୍ ୱାର୍କଆଉଟ୍ କରିଥିଲୁ। ଆମେ ବିଭିନ୍ନ ରାଜ୍ୟକୁ ଆମର ଟିମ୍ ପଠାଇଥିଲୁ। ଯେତେବେଳେ ଆମେ ପ୍ରାୟତଃ ସ୍ପଷ୍ଟ ଜଣାପଡ଼ିଲା ଯେ ସେମାନେ ଦକ୍ଷିଣ ଦିଗକୁ ଯାଇଛନ୍ତି, ଆମର ଯେଉଁ ଦୁଇଟା ଟିମ୍ ଯାଇଥିଲା ତେଲେଙ୍ଗାନା ପଟକୁ ଆଉ ଆନ୍ଧ୍ର ପଟକୁ, ତାଙ୍କ ପାଇଁ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମେକାନିଜମ୍କୁ ଆଉଟ୍ ଷ୍ଟେପ୍ ଅପ୍ କରିକିରି ଆମେ ତାଙ୍କୁ କୋଅର୍ଡ଼ିନେଟ୍ କରିଥିଲୁ। ଆଉ ଏଇ ଯେଉଁ କଣ୍ଟିନ୍ୟୁଅସ୍ କୋଅର୍ଡ଼ିନେସନ୍, ଇଣ୍ଟେଲିଜେନ୍ସ କଲେକ୍ସନ୍, ଫିଲ୍ଡ ବେସ୍ଡ ଇଣ୍ଟେଲିଜେନ୍ସ, ସବୁକୁ ଭିତ୍ତି କରି ଜିରୋ ଡାଉନ୍ ହୋଇପାରିଥିଲା। ଆଉ ଜିରୋ ଡାଉନ୍ ହେଲା ପରେ ବି ଏ ଆକ୍ସନ୍ଟା ହୋଇକି ଗତକାଲି ହାଇଦର ଗିରଫ ହୋଇପାରିଲା। ହାଇଦର ଏସ୍ସିବିରୁ କିଭଳି ହେଲା, କେଉଁ ଗାଡ଼ିରେ ଯାଇଥିଲା ସାର୍? ସେତେବେଳେ ଦେଖନ୍ତୁ, ହାଇଦର ଏସ୍ସିବିରୁ ଯେତିକି ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି, ମୋଟରସାଇକେଲ ଆଉ କାର୍ ୟୁଜ୍ କରି ବାହାରିଥିଲା। ସେଇ କଥା ଏବେ ବି ହାଇଦରକୁ ନ ପଚାରିଲେ ଜଣାପଡ଼ିବ, ବାଇ ରୋଡ଼ରେ ଯାଇଛି, କାହିଁକିନା ଆଉ କେମିତି ଯିବ, ଏ ତ ବାଇ ରୋଡ଼ ହିଁ ଯାଇଛି, କାହିଁକିନା ଫ୍ଲାଇଟ୍ ତ ଆପଣଙ୍କର ସବୁବେଳେ ଆଭେଲେବୁଲ୍ ନଥାଏ, ବାଇ ରୋଡ଼ ହିଁ ଯାଇଛି। ଖସିର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଆଉ କିଛି ଅପରାଧ ଘଟାଇବ ନା ନିଜେ ଲୁଚିବା ପାଇଁ? ଜଣେ ଲୋକ 17-16 ବର୍ଷ ହେଲା ଜେଲ୍ରେ ଅଛି, ଖସିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ଜେଲ୍ରୁ ଜେଲ୍ର ଯେଉଁ ଲାଇଫ୍, ସେଠୁ ହୁଏତ ଜଣେ ଚାହିଁବ ନିସ୍ତାର ପାଇବାକୁ, ତେଣୁ ସେ ଖସିଲା। ବାକି ପ୍ରଥମତଃ ଜେଲ୍ରୁ ଖସିଲା ପରେ ହିଁ ତାପରେ କ'ଣ କଥା ଭାବିବା କଥା, ତେଣୁ ସିଏ ଜଣେ ଆଜୀବନ କାରାଦଣ୍ଡ ଭୋଗ କରୁଥିବା କଏଦୀ, ଦୁଇ ଦୁଇଟା ମର୍ଡ଼ର କେସ୍ରେ ସିଏ ଥିଲା, ତେଣୁ ଏଇ ଟାଇପ୍ର କଏଦୀଙ୍କର ଖସିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ସହଯୋଗ ଆପଣ 7 ଜଣ ରିଟେନ୍ ରଖିଛନ୍ତି, ସେମାନଙ୍କ ସାଥିରେ 3 ଜଣ ଝିଅ ମଧ୍ୟ, ତଦନ୍ତ ସାପେକ୍ଷ ତାର କଣ୍ଟାକ୍ଟକୁ ଭିତ୍ତି କରି ଆମେ ଲୋକଙ୍କୁ ଆଣିକି ପଚରା ଉଚରା କରୁଛୁ। ବ୍ଲୁପ୍ରିଣ୍ଟ କେଉଁଠୁ ପ୍ରସ୍ତୁତ କରିଥିଲା, ହାଇଦର ମେଡ଼ିକାଲରୁ ନା ଜେଲ୍? ଏଇଟା ଏବେ ବି କିଛି କହିପାରିବନି, ଏଇଟା ଏହାର କିଛି ନିର୍ଦ୍ଦିଷ୍ଟ ରୂପରେଖ ଜାଣିବା ସ୍ପଷ୍ଟ ନୁହେଁ। ଗୁରୁତ୍ୱ କଥା ହେଉଛି ରିମାଣ୍ଡରେ ପୋଲିସ ନେବ, କେତେ ଦିନ ଆପ୍ଲାଏ କରିବେ, ପୁଣି ନୂଆ ନୂଆ ତଥ୍ୟ କିଛି? ଆମେ ନର୍ମାଲି ଆମେ 7 ଦିନ ରିମାଣ୍ଡ ପାଇଁ ପ୍ରେ କରିବୁ, କେତେ ଦିନ ରିମାଣ୍ଡ ମିଳିଲା ସେହି ଅନୁସାରେ ତାକୁ ଆମେ ଟିମ୍ କରି ପଚରା ଉଚରା କରିବୁ। ସାର୍, ସୁରକ୍ଷା କର୍ମୀ ଥିଲେ, ସେମାନେ ତଦନ୍ତ ପରିଷଦ ତାଙ୍କୁ ଅଲରେଡ଼ି ପଚରା ପଚରି ଆରମ୍ଭ ହେଲାଣି। ଯାହା ଶୁଣୁଥିଲେ ପାଖାପାଖି ସୁମିନ୍ଦ ପେଶୀ ଯାହା ସୂଚନା ଦେଉଥିଲେ କି ଯେଉଁ ହାଇଦର ଧରାହେଇଛି ଏଥିରେ 120 ଘଣ୍ଟାର ଅପରେସନ୍ ଥିଲା, ଏବଂ ବଛା ବଛା ପୋଲିସକୁ ନେଇକି ଟିମ୍ ପଠାଯାଇଥିଲା ରାଜ୍ୟର ବିଭିନ୍ନ ଅନ୍ୟ ରାଜ୍ୟକୁ, ଯଦି କହିବା ଆନ୍ଧ୍ରା, ଝାଡ଼ଖଣ୍ଡ, ତା ସହିତ କୋଲକାତା ମଧ୍ୟ ପଠାଯାଇଥିଲା। କିନ୍ତୁ ଯାହା କୁହାଯାଉଛି କି ସୂଚନା ମିଳିଲା କି ସିଏ ହିଁ ତେଲେଙ୍ଗାନାରେ ରହିଥିଲା, ସେତେବେଳେ ପୁରା ପ୍ରସ୍ତୁତ କରାଯାଇଥିଲା ବ୍ଲୁ ପ୍ରିଣ୍ଟ କିଭଳି ତାକୁ ଧରାଯିବ, ଏବଂ ହାଇଦ୍ରାବାଦ ପୋଲିସର ସହାୟତା ମଧ୍ୟ ନିଆଯାଇଥିଲା, ଏବଂ ତାପରେ ଧରିବାକୁ ସଫଳ ହୋଇଥିଲା। ଆଜି ମଧ୍ୟ ତାକୁ ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ରିମାଣ୍ଡରେ ଆଣିବ ବୋଲି ଯାହା ସୂଚନା ରହିଛି କମିଶନ ପୋଲିସର। ରିମାଣ୍ଡ ଆସିଲା ପରେ ଜଣାପଡ଼ିବ ଆ ପଛରେ କିଏ ସହଯୋଗ କରିଥିଲେ, ପୁରା ବ୍ଲୁ ପ୍ରିଣ୍ଟ କିଏ ପ୍ରସ୍ତୁତ କରିଥିଲା, କେବେଠୁ ପ୍ରସ୍ତୁତ ଥିଲା, ଏସବୁ ସାମ୍ନାକୁ ଆସିବ। କଟକରୁ କ୍ୟାମେରା ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।